ଲିଖନୀରେ କାହାଣୀ। ଆଜିର ଗଳ୍ପ ଧନୀ ହିଁ ଦରିଦ୍ର। ଅଧିକାଂଶ ଧନୀ ଦରିଦ୍ର, ଅଧିକାଂଶ ସମ୍ରାଟ ଭିକାରୀ। ଏହି କଥା ରାମୁଠାରୁ ଶୁଣୁ ଶୁଣୁ ଜଣେ କହି ଉଠିଲେ, କେମିତି? ସେମାନଙ୍କ ପାଖରେ ଗାଡ଼ି, ଘୋଡ଼ା, ଉଆସ ଭଳି ଘର, ବିପୁଳ ଟଙ୍କା ଥାଏ। ସେମାନେ ଦରିଦ୍ର ହେଲେ କିପରି? ରାମୁ କହିଲେ, ତୁମେ ଯାହା ସବୁ କହିଗଲ ସେସବୁକୁ ସେମାନେ ନିଜ ସମ୍ପଦ ବୋଲି କେବେ ହେଲେ ଗଣନ୍ତି ନାହିଁ। ସେସବୁ ସେମାନଙ୍କଠାରେ ଅତି ସାଧାରଣ, ଅର୍ଥାତ୍ ନଥିଲା ଭଳି। ତୁମ ଲାଗି ତୁମ ସାର୍ଟ ଯେମିତି ତୁମ ଲାଗି ଅତି ସାଧାରଣ, ଅଥଚ ଜଣେ ପୁଙ୍ଗୁଡ଼ା ଲୋକ ଲାଗି ବହୁତ କିଛି। ତେଣୁ ସେଭଳି ବିଚାର ମୂଲ୍ୟହୀନ। ଏବେ ଏଇ କଥାଟି ଶୁଣ। ମୋର ଜଣେ ଅତି ଧନୀ ବ୍ୟବସାୟୀ ବନ୍ଧୁ ଅତି ବିମର୍ଷ ହୋଇଗଲେ ଯେ ତାଙ୍କର 15 ଲକ୍ଷ ଟଙ୍କା କ୍ଷତି ହୋଇଗଲା। ମୁଁ କିନ୍ତୁ ପୂର୍ବଦିନ ତାଙ୍କ ପତ୍ନୀଠାରୁ ଶୁଣିଥିଲି ଯେ ତାଙ୍କର 5 ଲକ୍ଷ ଟଙ୍କା ଲାଭ ହୋଇଛି। ମୁଁ ବିସ୍ମିତ ହୋଇ ତାଙ୍କୁ ସେହି କଥା ପଚାରିଲି। ସେ କହିଲେ, କି ଲାଭ କଥା କହୁଛ? ମୁଁ ଭାବିଥିଲି ମୋ ବ୍ୟବସାୟରୁ ଅତି କମ୍ରେ 20 ଲକ୍ଷ ଟଙ୍କା ଲାଭ ହେବ। ଦେଖିଲା ବେଳକୁ ହେଲା 5 ଲକ୍ଷ, 15 ଲକ୍ଷ କ୍ଷତି। ରାମୁ କହିଲେ, ଯେଉଁ ଲୋକ 5 ଲକ୍ଷ ଟଙ୍କା ଲାଭରେ ସନ୍ତୁଷ୍ଟ ନୁହେଁ, ଆହୁରି ଖୋଜୁଛି, ତାଠାରୁ ଅଧିକ ଦରିଦ୍ର ଆଉ କିଏ? ସମ୍ରାଟମାନଙ୍କର କାମନା ସବୁବେଳେ ଅଧିକ, ଆଶା ଅଧିକ, ତେଣୁ ଅପ୍ରାପ୍ତିର ଦୁଃଖ ଅଧିକ। ରାଜ୍ୟଟି ଥାଇ ବି ଦିଗ୍ବିଜୟ କରିବାକୁ ଇଚ୍ଛା। ଏମାନଙ୍କଠାରୁ ଅଧିକ ଦରିଦ୍ର ଆଉ କିଏ? କବିର କହିନାହାନ୍ତି କି, ଯାହାର କିଛି ହେଲେ ଦରକାର ନାହିଁ ସେ ହିଁ ରାଜାଧିରାଜ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।